ଗୋଟିଏ ସୁନ୍ଦର ଜଙ୍ଗଲରେ ଗୋଟିଏ ଠେକୁଆ ଓ ଗୋଟିଏ କଇଁଛ ରହୁଥିଲେ। ଠେକୁଆ ବହୁତ ଦ୍ରୁତ ଦୌଡ଼ି ପାରୁଥିଲା। ନିଜର ଗତି ପାଇଁ ସେ ବହୁତ ଗର୍ବ କରୁଥିଲା। ଅନ୍ୟପଟେ କଇଁଛଟି ଧୀରେ ଧୀରେ ଚାଲୁଥିଲା, କିନ୍ତୁ ସେ ବହୁତ ପରିଶ୍ରମୀ ଓ ଧୈର୍ଯ୍ୟବାନ ଥିଲା। ଦିନେ ଠେକୁଆ ରାସ୍ତାରେ କଇଁଛକୁ ଦେଖି ହସିବାକୁ ଲାଗିଲା। ଆରେ କଇଁଛ ଭାଇ, ତମେ ଏତେ ଧୀରେ ଧୀରେ କାହିଁକି ଚାଲୁଛ? ତୁମେ ଏମିତି ଚାଲିଲେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାକୁ ତୁମକୁ ବର୍ଷେ ଲାଗିଯିବ ଯେ। ମୁଁ ଧୀରେ ଚାଲେ ସତ, କିନ୍ତୁ ମୁଁ ରାସ୍ତାରେ ଅଟକି ରହେ ନାହିଁ। ଧୀରେ ହେଲେ ମଧ୍ୟ ଆଗକୁ ବଢ଼ି ଚାଲେ। ହା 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 ହା, ତମେ ମୋ ସହ ଦୌଡ଼ିବ? ମୁଁ ତମକୁ ଆଖି ପିଛୁଳାକେ ହରାଇ ଦେବି। ଚାଲୁନ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା। ତାହେଲେ ଚାଲ ଗୋଟିଏ ଦୌଡ଼ ପ୍ରତିଯୋଗିତା ହେଇଯାଉ। ଦେଖିବା କିଏ ପ୍ରଥମେ ଗନ୍ତବ୍ୟ ସ୍ଥାନରେ ପହଞ୍ଚୁଛି। କଇଁଛର କଥା ଶୁଣି ଠେକୁଆ ଆହୁରି ଜୋରରେ ହସିଲା। ଜଙ୍ଗଲର ଅନ୍ୟ ପଶୁମାନେ ମଧ୍ୟ ଏହି ପ୍ରତିଯୋଗିତା ଦେଖିବା ପାଇଁ ଏକାଠି ହେଲେ। ସମସ୍ତେ ମିଶି ଦୌଡ଼ର ରାସ୍ତା ଠିକ୍ କଲେ। ଗୋଟିଏ ବଡ଼ ଗଛ ପାଖରୁ ଦୌଡ଼ ଆରମ୍ଭ ହୋଇ ଦୂରରେ ଥିବା ପାହାଡ଼ ପାଖରେ ଶେଷ ହେବାକୁ ଥିଲା। ସମସ୍ତେ ପ୍ରସ୍ତୁତ ତ? ମୁଁ ତ ଜନ୍ମରୁ ପ୍ରସ୍ତୁତ ହୋଇକି ଅଛି। ମୁଁ ମଧ୍ୟ ପ୍ରସ୍ତୁତ। 3, 2, 1 ଦୌଡ଼। ଦୌଡ଼ ଆରମ୍ଭ ହେବା ମାତ୍ରେ ଠେକୁଆ ବିଜୁଳି ବେଗରେ ଆଗକୁ ଦୌଡ଼ିଗଲା, କିନ୍ତୁ କଇଁଛ ଧୀରେ ଧୀରେ ଚାଲିବାକୁ ଲାଗିଲା। କିଛି ସମୟ ପରେ ଠେକୁଆ ବହୁତ ଆଗକୁ ଚାଲିଗଲା। ସେ ପଛକୁ ଚାହିଁ ଦେଖିଲା ଯେ କଇଁଛର କିଛି ଚିହ୍ନ ନାହିଁ। କଇଁଛ ଏପର୍ଯ୍ୟନ୍ତ ଏତେ ଦୂର ଆସିନାହିଁ। ମୋ ପାଖରେ ତ ବହୁତ ସମୟ ଅଛି। ଟିକେ ଗଛ ତଳେ ଶୋଇପଡ଼େ, କ'ଣ ହେଇଯିବ? ଏହା କହି ଠେକୁଆ ଗୋଟିଏ ବଡ଼ ଗଛ ତଳେ ଶୋଇପଡ଼ିଲା। ଥଣ୍ଡା ପବନ ବହୁଥିଲା। ଧୀରେ ଧୀରେ ଠେକୁଆକୁ ଗଭୀର ନିଦ ହୋଇଗଲା। ଏଇପଟେ କଇଁଛ ଅଟକି ନଥିଲା। ସେ ଧୀରେ ଧୀରେ ଲଗାତାର ଚାଲିବାକୁ ଲାଗିଥିଲା। ମୋର ଗତି କମ୍ ହୋଇପାରେ, କିନ୍ତୁ ମୁଁ ଚାଲିବା ବନ୍ଦ କରିବି ନାହିଁ। ମୋତେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାକୁ ହିଁ ପଡ଼ିବ। କଇଁଛ ଠେକୁଆକୁ ଅତିକ୍ରମ କରି ଆଗକୁ ଚାଲିଗଲା। ବହୁତ ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ଆରେ, ମୁଁ ଏତେ ସମୟ ଶୋଇପଡ଼ିଲି। ଏବେ ଶୀଘ୍ର ମୋତେ ଦୌଡ଼ିବାକୁ ପଡ଼ିବ। ଠେକୁଆ ଯେତେ ଜୋରରେ ପାରିଲା ଦୌଡ଼ିଲା, କିନ୍ତୁ ସେତେବେଳକୁ କଇଁଛ ଗନ୍ତବ୍ୟ ସ୍ଥାନରେ ଖୁବ୍ ନିକଟରେ ପହଞ୍ଚି ସାରିଥିଲା। କଇଁଛ କଇଁଛ, ଅପେକ୍ଷା କର, ମୁଁ ଆସୁଛି। ଠେକୁଆ ଭାଇ, ମୁଁ ତୁମକୁ ଅପେକ୍ଷା କରିପାରିବିନି। ମୋତେ ତ ଆଗକୁ ଯିବାକୁ ହେବ। ଏହା ଦେଖି ଠେକୁଆ ଜୋରରେ ଦୌଡ଼ିଲା, କିନ୍ତୁ ସେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପୂର୍ବରୁ କଇଁଛ ଫିନିଶ ଲାଇନ ପାର ହୋଇଗଲା। ଜଙ୍ଗଲର ସମସ୍ତ ପଶୁ ଖୁସିରେ ତାଳି ବଜାଇଲେ। ଜିତିଗଲା, ଜିତିଗଲା, ଜିତିଗଲା ରେ କଇଁଛ ଜିତିଗଲା। ତାଳି ମାର ସମସ୍ତେ, ଜିତିଗଲା କଇଁଛ। ମୁଁ ମୋର ଗତି ପାଇଁ ଅନେକ ଗର୍ବ କରୁଥିଲି ଯେ ନିଜର ଅସାବଧାନତା ପାଇଁ ହାରିଗଲି। କଇଁଛ ଭାଇ, ମୋତେ କ୍ଷମା କର। କିଛି ନୁହେଁ ଠେକୁଆ ଭାଇ, ଏହି ଦୌଡ଼ ଆମ ଦୁହିଁଙ୍କୁ ଗୋଟିଏ ଶିକ୍ଷା ଦେଇଛି। ହଁ, ଆଜିଠାରୁ ମୁଁ ନିଜ ଗତି ପାଇଁ ଗର୍ବ କରିବି ନାହିଁ ଏବଂ କାମକୁ କେବେ ହେଲେ ଅବହେଳା କରିବି ନାହିଁ। ସେହିଦିନ ଠାରୁ ଠେକୁଆ ନିଜର ଅହଙ୍କାର ଛାଡ଼ିଦେଲା। କଇଁଛ ଓ ଠେକୁଆ ଦୁହେଁ ଭଲ ବନ୍ଧୁ ହୋଇଗଲେ। ଏଥିରୁ ଆମେ ଏହା ଶିଖିଲେ ଯେ ଧୀରେ ହେଲେ ମଧ୍ୟ ଲଗାତାର ପରିଶ୍ରମ କଲେ ସଫଳତା ନିଶ୍ଚିନ୍ତ ମିଳେ। ଅହଙ୍କାର ଓ ଅସାବଧାନତା ମଣିଷକୁ ପରାଜୟ ଆଡ଼କୁ ନେଇଯାଏ। ଏହିପରି କାର୍ଟୁନ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।